ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି ପବିତ୍ର ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା। ଏହି ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଭଗବାନ ଯେତେବେଳେ ମାଛର ସୃଷ୍ଟି କଲେ, ସେ ସେତେବେଳେ ପାଣି ସହିତ, ବରୁଣ ଦେବତାଙ୍କ ସହିତ କଥା ହେଲେ। ତେଣୁ ପାଣି ବିନା ମାଛ ରହିପାରିବ ନାହିଁ। ସେହିପରି ଯେତେବେଳେ ଗଛର ସୃଷ୍ଟି କଲେ ଭଗବାନ, ସେତେବେଳେ ଭଗବାନ ପୃଥିବୀ ମାତା ସହିତ କଥା ହେଲେ। ତେଣୁ ପୃଥିବୀ ମାତା ବିନା ଗଛର ବଞ୍ଚିବା ଅସମ୍ଭବ। ଆଉ ଯେତେବେଳେ ଭଗବାନ ମଣିଷ କଥା ଚିନ୍ତା କଲେ, ସେତେବେଳେ ସେ ନିଜ ସହିତ କଥା ହେଲେ ଓ ଭଗବାନ ନିଜ ସହିତ କଥା ହୋଇ ଏ ସୁନ୍ଦର ମଣିଷ ଜନ୍ମକୁ ଆମକୁ ଦେଇଛନ୍ତି। ତେଣୁ ଭଗବାନଙ୍କ ବିନା ଆମର ଏ ସୃଷ୍ଟିରେ ବଞ୍ଚିବା ଅସମ୍ଭବ। ତେଣୁ ଆସନ୍ତୁ, ସେଇ ଭଗବାନଙ୍କ ନିକଟରେ ଆଜିର ଦିନଟି ସମର୍ପଣ କରି ସମସ୍ତଙ୍କର ଶୁଭକାମନା କରିବା। ଜୟ ଜଗନ୍ନାଥ।